ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମାନେ ଦୁନିଆରେ ଅନେକ ଲୋକଙ୍କୁ ଦେଖିଛି, ଜଣଙ୍କ ବିଷୟରେ କହିବା ତାଙ୍କର ବହୁତ ସଖ। ଏମିତି ଜଣଙ୍କ ବିଷୟରେ କହିବା ଉଚିତ ନୁହେଁ, କାହିଁକିନା ଆମେ ଜଣକୁ କହିଲେ ଆମକୁ ଅନ୍ୟ ଜଣେ କହୁଥିବେ। ଜଣେ କ'ଣ ଏମିତି କହିବା ଠିକ୍ ନାହିଁ ନା? ଆରେ, ଭଗବାନ ସମସ୍ତଙ୍କୁ, ଭଗବାନ ଯେଉଁ ବଢ଼ିଆ ରୂପ ଦେଇଛନ୍ତି, ଆମେ ସେଇ ବଢ଼ିଆ ରୂପ ଧାରଣ କରୁଛୁ। ଆମେ ତ ନିଜେ ବନେଇନୁ ନା ଆମ ରୂପଟାକୁ। ଭଗବାନ ଯେମିତି ଦେଇଛନ୍ତି ସେମିତି କୁହ। ମାନେ କହୁଛି ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ଯେଉଁମାନେ ମାନେ ଲୋକଙ୍କୁ ଯେଉଁମାନେ ବାଛନ୍ତି, ସିଏ ସେ ବଢ଼ିଆ, ଇଏ ବଢ଼ିଆ, ସିଏ ସେମିତି ଦେଖାଯାଉଛି, ସିଏ ଟେରା ଦେଖାଯାଉଛି, ଇଏ ବଙ୍କା ଦେଖାଯାଉଛି, ତା ହାତ ଭାଙ୍ଗିଯାଇଛି, ତା ଗୋଡ଼ ଭାଙ୍ଗି, ସିଏ ଛନ୍ଦା ହେଇଯାଇଛି, ତାର ନଣ୍ଡା ହେଇଯାଇଛି, ସେ ନାଣ୍ଡିଟା ନଣ୍ଡାଟା, ଏ ବଢ଼ିଆ ଲୋକଙ୍କ କଥା କହୁଛି। ମାନେ ଲୋକ ଜଣଙ୍କ ବିଷୟରେ କହିବାକୁ ବହୁତ ବହୁତ ଭଲ ପାଆନ୍ତି, କିନ୍ତୁ ନିଜ ବିଷୟରେ କେବେ ଚିନ୍ତା କରିବେନି। ମୁଁ ସବୁବେଳେ ଜଣେ ଭାବିବେ ମୁଁ ସମସ୍ତଙ୍କଠୁ ସ୍ମାର୍ଟ, କିନ୍ତୁ ସେମାନେ ଜାଣିନଥିବେ। ତାକୁ ବି କିଏ ଜଣେ ଏମିତି କଥା କହୁଛି ତ ବୁଝିଯାଆନ୍ତି। ୟାର, ଜଣକୁ ଏମିତି କହିବା ବନ୍ଦ କରନ୍ତୁ, କାହିଁକି ନା ଜଣକୁ ଏମିତି କହିବା ପୂର୍ବରୁ ନିଜେ ଚିନ୍ତା କର, କାହିଁକି ମୁଁ ଏମିତି କହୁଛି? ତା'ର ବି କିଛି କାରଣ ଅଛି। କାହିଁକିନା ମୁଁ ଏମିତି କିଛି ଲୋକଙ୍କୁ ଦେଖିଛି, ଜଣେ ଜଣେ ମାନେ ଫାଲତୁ, ମୋତେ ଛାଡ଼, ମାନେ ଅନ୍ୟମାନଙ୍କୁ, ମାନେ ଏମିତି ଗୋଟେ ପୁଅଟା, ଯେଉଁ ଆଦିବାସୀ ପୁଅଟା, ସିଏ ଭଲ ଭିଡ଼ିଓ କରେ। ସିଏ ଯେମିତି ବି ହଉ, ତା କଥା ଯେଉଁ ବଢ଼ିଆ ବି ହେଇଥାଉ, ଆମେ କହିବାକୁ କିଏ? ସେ ଯେଉଁଟା ଗୋଟେ ତା'ର ଗୋଟେ ଟ୍ୟାଲେଣ୍ଟ ଅଛି ବୋଲି କେଉଁଟା ଗୋଟେ ଦେଖୁଛି। ତୁମର ଟ୍ୟାଲେଣ୍ଟ ଅଛି, ତୁମେ କରିପାରିବ ନାହିଁ ନା? ତାକୁ କହିବା ବନ୍ଦ କର। ତ ତାକୁ ସହଯୋଗ କର, ସାହାଯ୍ୟ କର। ଯଦି ଜଣକୁ ସାହାଯ୍ୟ କରିବାର ଅଛି, ଭଲରେ ସାହାଯ୍ୟ କର। ଯଦି କରିବାର ନାହିଁ, ତୁମେ ଚୁପଚାପ ହେଇକି ବସ। ଜଣ କହିବା କୌଣସି ଦରକାର ନାହିଁ। ଆପଣ କିଏ କହୁନି କି ଯେ ତାକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, କେହି କହୁନାହାନ୍ତି। ଜଣକୁ ଯଦି ସାହାଯ୍ୟ କରିବାର ଅଛି, ଭଲରେ କର। ଯଦି ସାହାଯ୍ୟ କରିବାର ନାହିଁ, କରନ୍ତୁନି। କଥା ଛିଡ଼ିଗଲା କି ଆଲତୁ ଫାଲତୁ କମେଣ୍ଟ କରନ୍ତୁନି। ଆପଣ ଜଣକୁ କମେଣ୍ଟ ଆଲତୁ ଫାଲତୁ କରୁଛନ୍ତି, ଆପଣଙ୍କୁ ଯଦି କିଏ କରେ, ହୁଏତ ତୁମ ମା ଭଉଣୀକୁ କିଏ କରେ, ଆପଣ କେମିତି ଲାଗିବ? ମାନେ ମୁଁ ବହୁତ ଜଣଙ୍କୁ, ବହୁତ ଜଣ ମାନେ ଯେଉଁ ଯେଉଁ ପ୍ରକାର କରୁଛନ୍ତି, କରିବାକୁ ଦିଅନ୍ତୁ, ଭଗବାନ ଅଛନ୍ତି। କଥାରେ ପରା ଅଛି, ମଣିଷ ଯେଉଁ କର୍ମ କରିଥାଏ ସେଇ ଫଳ ପାଏ। ତ ଆପଣ ଭଲ କର୍ମ କରନ୍ତୁ। ଜଣେ କହିବା କୌଣସି ମତଲବ ହ୍ୟାଲୋ ନାହିଁ। ଯିଏ ଫ୍ରେଣ୍ଡସ୍, ଯାହା ଏଇ କହିଲେ ବି ମୁଣ୍ଡ ଦେଖିପାରୁଥିବେ ପୋତି ଆଜି ଆମର ଶୋଇଯାଆନ୍ତୁ। ହେଇଛି ରୁଟି। ତ ଦେଖିବେ ଆପଣମାନେ ଭାବୁଥିବେ ହଠାତ୍ ସବୁ ଠିକ୍ ରୁଟି ହେବ। କାହିଁକି କିନ୍ତୁ ହେଲା? ତ ଆମର ପ୍ଲିଜ୍ ଚାଉଳ ବି ଦୟାକରି ସରି ଜଣକୁ ଆସିଲାଣି, ଏମିତି ସେଥିପାଇଁ ବେଜିତ ଆମର କରିବା ଆଜି ଛାଡ଼ି ହେଇଛି ଦିଅନ୍ତୁ। ରୁଟି। ତ ଚାଲନ୍ତୁ, ମୁଁ ଆଉ ଖାଇଦେବି। ସେ